ଇନଚାର୍ଜ ଅଛନ୍ତି ଇଏ କୋରାପୁଟ ଜିଲ୍ଲା ପାଇଁ ଦୁଇ ଜଣ ଅଫିସରଙ୍କୁ ଏଣ୍ଟ୍ରଷ୍ଟ କରାଯାଇଥିଲା। ସେମାନଙ୍କ ଭିତରୁ ଜଣେ ମାଲକାନଗିରି ଗଲେ ଆଉ ଜଣେ ଆମର ଏଠିକି ଆସିଥିଲେ, ସେ ବୁଲାବୁଲି କରିଦେଇଥିଲେ। ଆମ ଜିଲ୍ଲା ପାଇଁ ବିକ୍ରମ ସିଂ ଯାଦବ, ବିକ୍ରମ ଯାଦବ ସେ ଆସିଥିଲେ, ସେ ମାଲକାନଗିରିରେ ବର୍ତ୍ତମାନ ଯେ ଦେଖିଲେ ଆମର ରସିଦ ଖାନ ବୋଲି ଜଣେ ଅଛନ୍ତି ଅଫିସର, ସେ ଦେଖିଲେ କ'ଣ ଦେଖିଲେ ସ୍ଥିତି ଦେଖିଲେ ଆଉ କ'ଣ କ'ଣ ବୁଲିବେ କୁଆଡ଼େ ନା ଖାଲି ଡାକ୍ତର ନା ଇଏ ଦେଖିଲେ ସବୁ ଆମର କୋଭିଡ଼ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର କ'ଣ କ'ଣ ଠିକ୍ ଅଛି କି ନାହିଁ, କଲେକ୍ସନ୍ କରିବା ପାଇଁ ବି କଲେକ୍ସନ୍ ସ୍ୱାବ୍ କଲେକ୍ସନ୍ କରିବା ପାଇଁ ଆଉ ଟ୍ରିଟମେଣ୍ଟ କରିବା ପାଇଁ କ'ଣ କ'ଣ ସୁବିଧା ଅଛି ଦେଖିଲେ, ପୁଣି ସରିଲା ପରେ ନବରଙ୍ଗପୁର ଯାଇଛନ୍ତି, ନବରଙ୍ଗପୁର ଦେଖିବେ।